ଫାଷ୍ଟ କନ୍ଭୋକେସନ୍ ଆଜି, ସେଥିପାଇଁ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଜି ଯେଭଳି ଭାବରେ ଟେକ୍ନିକାଲ ଏଜୁକେସନ୍ର ତାର ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ତାର ଯେଭଳି ଭାବରେ ଅଲରାଉଣ୍ଡ ଡେଭଲପମେଣ୍ଟ ଗୋଟେ ୟୁନିଭର୍ସିଟିର ଯାହା ଆବଶ୍ୟକତା ରହିଛି, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ସେଥିପାଇଁ ସମସ୍ତେ ଜଣାଉଛନ୍ତି। ଆମେ ସମସ୍ତେ ବି ଆଜି ଜଣାଇଲୁ 1500 କୋଟି ଟଙ୍କା ଓୟୁଟିଆର୍ର ଏଣ୍ଟାୟାର ୟୁନିଭର୍ସିଟିର ଯାହା ଆବଶ୍ୟକତା ରହିଛି ସମସ୍ତ କାର୍ଯ୍ୟକ୍ରମ ପାଇଁ 1500 କୋଟି ଟଙ୍କା ଅନୁଦାନ ଦେଇସାରିଛନ୍ତି, କାର୍ଯ୍ୟକ୍ରମ ବି ଆରମ୍ଭ ହୋଇସାରିଛି। ଆକୁ କିଭଳି ଭାବରେ ଗୋଟେ ୱାର୍ଲ୍ଡ କ୍ଲାସ୍ ୟୁନିଭର୍ସିଟି କରାଯିବ, ଆଜି କାହିଁକିନା ସ୍କିଲ୍ଡ ମ୍ୟାନ୍ ପାୱାର ଯେଉଁଟାକି ଆବଶ୍ୟକତା, ସମୟର ଆବଶ୍ୟକତା ରହିଛି, ସ୍କିଲ୍ଡ ୱାର୍କ ଫୋର୍ସ ଆଜି ସାରା ଭାରତ ବର୍ଷକୁ ଆବଶ୍ୟକତା ଯେଭଳି ଭାବରେ ରହିଛି, ଓଡ଼ିଶାରେ ବି ମଧ୍ୟ ଆଜି ଯେମିତି ଆପଣ ଆଜି ବର୍ତ୍ତମାନ ଦେଖୁଛନ୍ତି, ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଆସିଛି ସମସ୍ତ କ୍ଷେତ୍ରରେ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍ କୁହନ୍ତୁ, ସଫ୍ଟୱେୟାର ସେକ୍ଟରରେ କୁହନ୍ତୁ, ଫୁଡ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଟେକ୍ସଟାଇଲ୍ କୁହନ୍ତୁ, ଆଜି ସମସ୍ତ ସେକ୍ଟରରେ ଆଜି ଯେଭଳି ଭାବରେ ଆଜି ପୁଞ୍ଜିନିବେଶ କରୁଛନ୍ତି, ଧାଡ଼ି ଲଗେଇଛନ୍ତି, ଆଜି ଇନଭେଷ୍ଟମେଣ୍ଟ ଆଜି ଆସିଛି। ନାଓ ଇଟ୍ସ ଏ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟିଜ୍ ଆମ ଓଡ଼ିଶା ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେତେବେଳେ ଆଜି ଇନଭେଷ୍ଟମେଣ୍ଟ ଆଜି ଆସିଛି, ଗୋଟେ ଇକୋନୋମିର ଯେଭଳି ଭାବରେ ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ, ଯେଉଁଠି ରାଜ୍ୟ ବଜେଟ୍ ଆଜି 2,50,000 କୋଟି ଟଙ୍କା ଛୁଇଁଲାଣି, ଯେଉଁଠି ଆଜି ଇନଭେଷ୍ଟମେଣ୍ଟ ଆଜି 6,00,000 କୋଟିର ଆଜି ପୁଞ୍ଜିନିବେଶ ଆଜି ଆରମ୍ଭ ହୋଇଛି, ଏଇଠି ବର୍ତ୍ତମାନ ସମୟ ଆସିଛି, ସୁଯୋଗ ଆସିଛି, ଯୁବପିଢ଼ିମାନେ ସ୍କିଲ୍ଡ ୱାର୍କ ଫୋର୍ସ ମାନଙ୍କର ଆବଶ୍ୟକତା ରହିଛି, ଡିମାଣ୍ଡ ରହିଛି। ଏ ସମୟର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ, ଆମର ୟୁଥ୍ମାନଙ୍କୁ ଆହୁରି ଏମ୍ପ୍ଲୟେବଲ୍ କରିବା ପାଇଁ, ନିଯୁକ୍ତିର ସୁଯୋଗ ଆହୁରି ତାଙ୍କ ହାତରେ ଦେବା ପାଇଁ, ତାଙ୍କ ଭିତରେ ଗୋଟେ କନ୍ଫିଡେନ୍ସ ବିଲ୍ଟ ଅପ୍ କରିବା ପାଇଁ, ସେମାନେ ଯେଉଁଠୁ ଯାହାଦ୍ୱାରା କି ଶକ୍ତି ପାଇପାରିବେ, ଇନ୍ସପାୟାର୍ଡ ହେଇପାରିବେ, ଗୋଟେ ୱାର୍ଲ୍ଡ କ୍ଲାସ୍ ୟୁନିଭର୍ସିଟିର ଆବଶ୍ୟକତା ରହିଛି, ଯେଉଁଠିକି ସ୍କିଲିଂ ସ୍କିଲ୍ଡ ଏବଂ ନୂଆ ଟେକ୍ନୋଲୋଜି ଏବଂ ଇନୋଭେଟିଭ୍ ଆଇଡ଼ିଆସ୍ ତାଙ୍କ ଭିତରେ ଯାହା ରହିଛି, ତାକୁ କିଭଳି ଭାବରେ ଗୋଟେ ପ୍ଲାଟଫର୍ମ ଦରକାର ୟୁନିଭର୍ସିଟିର ସମସ୍ତ ଆଜି ଆବଶ୍ୟକତାକୁ ପୂରଣ କରୁଛି ଆଜି ଓୟୁଟିଆର୍। ନିଶ୍ଚିନ୍ତ ଭାବରେ ଇଏ କନ୍ଭୋକେସନ୍ ଆଜି ଫାଷ୍ଟ କନ୍ଭୋକେସନ୍ ରହିଛି, ଆଜି ପିଲାମାନଙ୍କ ଭିତରେ ଦେଖୁଛି ସେ ଉତ୍ସାହ ରହିଛି। ନିଶ୍ଚିନ୍ତ ଭାବରେ ଏ ୟୁନିଭର୍ସିଟି ଓଡ଼ିଶାର ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ ଦେଖୁଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସ୍ ଦେଖୁଛନ୍ତି, ଯେଉଁ ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ନେଇକି ଯେଉଁ ଓଭରଅଲ୍ ଡେଭଲପମେଣ୍ଟ ଆଜି ଆମେ ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ଇନୋଭେସନ୍ ଆଉ ତା ସାଙ୍ଗରେ ସ୍କିଲ୍ଡ ୱାର୍କ ଫୋର୍ସ ନେଇକି ଇନଭେଷ୍ଟମେଣ୍ଟ ଗୋଟେ ପାଖରେ ରହିଛି, ଇନୋଭେସନ୍ସ ରହିଛି, ଏବଂ ଆ ସାଙ୍ଗରେ ବର୍ତ୍ତମାନ ସ୍କିଲ୍ଡ ୱାର୍କ ଫୋର୍ସ ଗୋଟେ ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ହାଇ ସ୍କିଲ୍ଡ ୱାର୍କ ଫୋର୍ସ ଆମର ୟୁଥ୍ ଜେନେରେସନ୍ ଯେଉଁ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଆହୁରି ତାଙ୍କ ଭିତରେ ଯେଉଁ ଶକ୍ତି ରହିଛି, ତାଙ୍କ ଟ୍ୟାଲେଣ୍ଟ ରହିଛି, ତାଙ୍କୁ ଗୋଟେ ଆହୁରି କନ୍ଫିଡେନ୍ସ ବିଲ୍ଟ ଅପ୍ କରିବା ଏବଂ ଏମ୍ପ୍ଲୟେବଲ୍ କରିପାରିବା, ତାଙ୍କ ଭିତରେ ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଡେଭଲପ୍ କରିପାରିବା, ଲିଡରସିପ୍ କ୍ୱାଲିଟି ଆଣିପାରିବା, ଏ ଦିଗରେ ନିଶ୍ଚିନ୍ତ ଭାବରେ ଓୟୁଟିଆର୍ ସେ ଦିଗରେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ତାଙ୍କୁ ଧନ୍ୟବାଦ। ଆଜିକା ଦିନରେ ରିସର୍ଚ୍ଚ କରିବା, ଯେଉଁଥିରେ ଟେକ୍ନୋଲୋଜି ବର୍ତ୍ତମାନ ଯେମିତି ବର୍ତ୍ତମାନ ପ୍ରତ୍ୟେକ ଦିନର ଆବଶ୍ୟକତା, ନୂଆ ନୂଆ ଜିନିଷ ବର୍ତ୍ତମାନ ପ୍ରତ୍ୟେକ ଦିନ ଦେଖୁଛନ୍ତି, ଟେକ୍ନୋଲୋଜି ଚେଞ୍ଜ ହେଉଛି, ନୂଆ ଡିମାଣ୍ଡସ୍ ଆସୁଛି, ନୂଆ ଟେକ୍ନୋଲୋଜି ଆସୁଛି, ରିସର୍ଚ୍ଚ ଆଉ ଇନୋଭେସନ୍ସ ବର୍ତ୍ତମାନ ନିହାତି ଆବଶ୍ୟକତା ରହିଛି। ଓୟୁଟିଆର୍ ମେଜର ଥ୍ରଷ୍ଟ ରଖାଯାଇଛି ରିସର୍ଚ୍ଚ, ଇନୋଭେଟିଭ୍ ଆଇଡ଼ିଆଜ୍, ଇନୋଭେସନ୍ସ, ଷ୍ଟାର୍ଟଅପ୍ସ, ଆକୁ ନେଇକି ବର୍ତ୍ତମାନ କାର୍ଯ୍ୟକ୍ରମକୁ ହାତକୁ ନେଇଯାଉଛି। ଧନ୍ୟବାଦ। ଆଜି ତ ଗୋଟେ ବଡ଼ ଦିନ ଆମ ୟୁନିଭର୍ସିଟି ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରିସର୍ଚ୍ଚ ପାଇଁ କି ପ୍ରଥମ ପାଳନ କରୁ, ଯେଉଁଥିରେ କି ଆମେ ବ୍ୟାଚ୍ ଡିଗ୍ରୀ ଦେଉଛୁ 21-22 ଏବଂ 22-23 ଏକାଡେମିକ୍ ଇୟର୍ 2 ବର୍ଷ ପାଇଁକି ମିଶେଇକିରି ଆଜି ଡିଗ୍ରୀ ଦେଉଛୁ। ଆଜିର ମୁଖ୍ୟ ଆକର୍ଷଣ ଥିଲେ ଆମର କୁଳାଧିପତି ଓଡ଼ିଶା ରାଜ୍ୟପାଳ ଶ୍ରୀ ରଘୁବର ଦାସ, ତାଙ୍କ ଭାଷଣ ପରେ ଗୋଟିଏ ଆଟ୍ରାକ୍ଟିଭ ଭାଷଣ ଥିଲା ଯେ ଆମର ଯେ ଆଜି ମୁଖ୍ୟ ଅତିଥି ଅଛନ୍ତି ସେ ଆମରି ଓଡ଼ିଶାର କ୍ରୁ ଏବଂ ଅଛନ୍ତି ଡାଇରେକ୍ଟର ଜେନେରାଲ ଏବଂ ଡିଷ୍ଟ୍ରିବ୍ୟୁଟ ସାଇଣ୍ଟିଷ୍ଟ DRDO ବାଙ୍ଗାଲୋର, ତାଙ୍କ ଭାଷଣ ବି ବହୁତ ଭଲ ଥିଲା। ଆମ ସାଙ୍ଗରେ ଆଜି ଆଉ ଥିଲେ ଯେ ଆମର ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଦକ୍ଷତା ବିକାଶ ମନ୍ତ୍ରାଳୟର ସଚିବ ମ୍ୟାଡ଼ାମ ଉଷା ପାଢ଼ୀ, ସମସ୍ତଙ୍କର ଉପସ୍ଥିତି ଆମକୁ ଖୁବ ପ୍ରେରଣା ଦେଇଛି। ଆଉ ପିଲାମାନେ ଆଜି ଯେଉଁମାନେ ଡିଗ୍ରୀ ନେଉଛନ୍ତି ସେମାନେ ବହୁତ ଉତ୍ସାହ ଟିକେ ଆସିଛନ୍ତି, ଭଲ ଲାଗୁଛି ପିଲାମାନଙ୍କୁ ଦେଖିକିରି। ଏଥର ତ ଆମେ ଖୋଲା ପଡ଼ିଆରେ କରିଛୁ, କିନ୍ତୁ ଆସନ୍ତା ବର୍ଷ ମାନଙ୍କରେ ଆହୁରି ଭଲ ଭାବରେ ଏଇ ଉତ୍ସବକୁ ପାଳନ କରିବୁ ବୋଲି ଆଶା ରଖିଛୁ।
সরকার করেছেন সেটা 5 বছর ভিতরে বিভিন্ন প্রকার ইনফ্রাস্ট্রাকচার ডেভেলপমেন্ট খরচ হব আসন্তা আর্থিক বর্ষ পাই 200 টাকা ভাবিছি বড় যাব 5 বছর ভিতরে ইনফ্রাস্ট্রাকচার ডেভেলপমেন্ট হব যেটা কি বর্তমান খরচি 5000 পাখাপাখি তাকে আমি সেই 5 বছর ভিতরে 10000 কু নিয়ে যাব কারণ আমার আর ইকোনমিক কমপ্লেক্স হসপিটাল রিসার্চ পাই কি বি গোটাই কাম ফ্যাকাল্টি রিক্রুটমেন্ট রিসার্চ ফেলো মানে আসিকি এইসব যাক এই অবসরে বহুত আগুকু যাবে রিসার্চ ফান্ডে তো আমি গত 13 বছরে আমার ফ্যাকাল্টি মানে 11 কোটি বাহার বিভিন্ন স্পন্সরশিপ মাধ্যমে পাই এবং আশা রাখুছি এই রিসার্চ স্পন্সরশিপ ফান্ড আগুকু বড়ি।